ଏ ସ୍ୱାର୍ଥପର ଦୁନିଆରେ ଏବେ ବି ନିଃସ୍ୱାର୍ଥପର ଲୋକ ବଞ୍ଚି ରହିଛନ୍ତି। ଆସନ୍ତୁ ଦେଖିବା ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ହଲ୍ଦିକୁଦର ପଞ୍ଚାୟତର ଅନାଦି ମହାନ୍ତକୁ। ସେ 30 ବର୍ଷ ହେବ ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଆଗେ ତ ଥିଲା କ'ଣ, ଭୂମିହୀନମାନଙ୍କୁ ଆମେ ଭୂମି ବିଲେଇବା ପାଇଁ ଯେତେବେଳେ ଆମର ବିନୋବା ଆସିଲେ, ଆଚାର୍ଯ୍ୟ ବିନୋବା ଆସିଲେ ଓଡ଼ିଶାକୁ, ସେତେବେଳେ ଆମେ ବାହାରିଲୁ ମାଗି ଧନୀଠୁ ଜମି ମାଗିକିରି ଗରିବମାନଙ୍କୁ ଜମି ଦେଲୁ। ଜମି ଦେଲେଠୁ ମୋ ଭାଇ ଭଜନ ଚନ୍ଦ୍ର ମହାନ୍ତ, ସିଏ ସର୍ବୋଦୟର ସେକ୍ରେଟେରୀ ଥିଲେ, ସର୍ବୋଦୟ ନେତା। ଆଗରେ ସ୍ୱାଧୀନ ସଂଗ୍ରାମୀ କରୁଥିଲେ, ତାପରେ ସ୍ୱାଧୀନ ସଂଗ୍ରାମୀ ସରିଲା, ସ୍ୱାଧୀନ ଦେଶ ସ୍ୱାଧୀନ ହେଇସାରିଲା ପରେ ସେ ସର୍ବୋଦୟ ନେତା ହେଲେ। ତ ତାଙ୍କ ସାଙ୍ଗରେ ମୁଁ ବୁଲୁଥିଲି। ତାପରେ ନୀଳମଣି ଦଣପାଟ MLA ଥିଲେ, ତାଙ୍କ ସାଙ୍ଗରେ ବି ବୁଲୁଥିଲି। ଆଉ ଏମର୍ଜେନ୍ସି ଯେତେବେଳେ ହେଲା, ସେତେବେଳେ ଘର ଡିହ ପାଇଁ 1500 ଲୋକଙ୍କ ଘର ଡିହ ପାଇଁ ମୁଁ ସୁପାରିଶ କରିଛି ଦରଖାସ୍ତ ତହସିଲଦାର। ମୋର ସୁପାରିଶ ଥିଲେ ତହସିଲଦାର କୈଳାସ ମିଶ୍ର ଥିଲେ, ସିଏ ସେମାନଙ୍କର ନାଁରେ ପଟା ଦେଲେ, ଘର ଡି ପଟା ଗରିବମାନଙ୍କୁ, ଯାହା ଭୂମିହୀନ ଯେଉଁମାନେ ଗୁଣ୍ଡିଆ ବ୍ଲକ, ଲହୁଣୀପଡ଼ା ବ୍ଲକ, କୁଇଡ଼ା ବ୍ଲକ ଆଉ ବଣେଇ ବ୍ଲକ, 4 ବ୍ଲକ। ଜଣେ ସମାଜସେବୀ ଲୋକଙ୍କର, ଗରିବ ଲୋକମାନଙ୍କର ବହୁତ ଉପକାର ସେ କରିଥାନ୍ତି। ପୁଣି ରାଜନେତା ହିସାବରେ ବି ସେ ଲୋକଙ୍କର ଉପକାରରେ ଆସିଥାନ୍ତି। ଆଉ କୌଣସି ଅନୁଷ୍ଠାନ କିମ୍ବା କୌଣସି ଯଦି ମଙ୍ଗଳ କାମ ହେଲା, ସେ ସେଠି ଚେଷ୍ଟା କରିକିରି ତାକୁ ଉପକୃତ କରିଥାନ୍ତି। ଏ ସ୍ୱାର୍ଥପର ଦୁନିଆରେ ସମସ୍ତଙ୍କୁ ଅନୁରୋଧ ଯେ ସମାଜ ଏବଂ ଦେଶ ପାଇଁ କିଛି ଆମର କର୍ତ୍ତବ୍ୟ ରହିଛି। ଏ ଭିଡ଼ିଓରୁ ନିଶ୍ଚିତ ଆପଣମାନେ କିଛି ନା କିଛି ଶିଖିବେ। ମୁଁ ବିଦେଶିନୀ, ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା, ଇଣ୍ଡିଆ ଅନହଟ ପାଇଁ।